ବହୁଚର୍ଚ୍ଚିତ ମାହାଙ୍ଗା କୁଶୁପୁର ଗଣହତ୍ୟା ମାମଲାର ସେଇ ବିଭତ୍ସ ରାତି, ସେଇ କାଳ ରାତ୍ରି ଆଉ ସେଇ ନରସଂହାର ରାତ୍ରି କହିଲେ ଛାତି ଉଚ୍ଚମକି ପଡ଼ୁଛି। ସେଇ ଗଣହତ୍ୟା ରାତ୍ରିର ସାଥୀ ସାଜିଥିଲା ଶିବ, ଆଉ ଜଣକ ପରେ ଜଣକୁ ମାରି ଚାରିଥିଲା ଶିବପ୍ରସାଦ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶିବ କ'ଣ ଏକୁଟିଆ ହିଁ ମାରିଛି ପାଞ୍ଚ ଜଣଙ୍କୁ? କାହିଁକିନା ରିମାଣ୍ଡରେ ଯାଇଥିବା ଶିବର ତିନିଦିନିଆ ଅବଧି ସରିଛି, ବର୍ତ୍ତମାନ ଜେଲ୍ରେ ରହିଛି ଶିବ। ତିନିଦିନିଆ ରିମାଣ୍ଡ ଭିତରେ ଶିବ କହିଛି ଯେ ତା ସ୍ତ୍ରୀ ସବୁକିଛି ଜାଣିଥିଲା, ଯେଉଁ କଟୁରୀ ପଜେଇକି ଆଣିକି ଶିବ ରଖିଥିଲା ତା ମଧ୍ୟ ତା ସ୍ତ୍ରୀ ଜାଣିଛି। କିନ୍ତୁ ଏପଟେ ସ୍ତ୍ରୀଙ୍କର ବୟାନକୁ ନେଇକି ପ୍ରଶ୍ନ, ସ୍ତ୍ରୀଙ୍କର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ, କାରଣ ସ୍ତ୍ରୀଙ୍କର କହିବା ଅନୁସାରେ ମୋତେ କବାଟ କିଳିଦେଇ ପଳାଇଗଲେ, ମୁଁ ଚିତ୍କାର କଲି କେହି ବି ଶୁଣିଲେନି। କ'ଣ ଚିତ୍କାର କାହାକୁ ବି ଶୁଭିଲାନି? ପାଖପାଖ ଘରକୁ ଲାଗି ରହିଥିବା ଗାଁରେ କେହି ଚିତ୍କାର ଶୁଣିପାରିଲେନି। କ'ଣ କହୁଛନ୍ତି ଶିବଙ୍କର ସ୍ତ୍ରୀ ଆଉ ଶିବଙ୍କର ସ୍ତ୍ରୀର ଏହି କଥାକୁ ନେଇକି ବର୍ତ୍ତମାନ ସନ୍ଦେହ ଉପୁଜି ସାରିଛି। ଆଉ ସେପଟେ ମୃତ ଶିବର ଭାଇ ଯିଏ ରହିଛନ୍ତି ତାଙ୍କର ଶଳା ମଧ୍ୟ ଅନେକ ଶଳା ମଧ୍ୟ କରିଛନ୍ତି ଅଭିଯୋଗ ଯେ ଯେଉଁ ଚୁଟି ମିଳୁଛି, ଜଣେ ସ୍ତ୍ରୀ ଲୋକଙ୍କର ଚୁଟି ମିଳୁଛି ହାତରୁ, ତାଙ୍କ ଭଉଣୀଙ୍କ ହାତରୁ, ତ ସେ ସ୍ତ୍ରୀ ଲୋକଙ୍କର ଚୁଟି ଯେଉଁ ମିଳୁଛି ସେ ଚୁଟି କାହାର? କାରଣ ଏଇ ଚୁଟି ବର୍ତ୍ତମାନ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଯାଇଛି, ତ ଆସିଲେ ବହୁତ ବଡ଼ ସତ ଜଣାପଡ଼ିବ। କାରଣ ଶିବ ଏକୁଟିଆ ପାଞ୍ଚ ଜଣଙ୍କୁ ମାରିବା ଆଉ କେହି ତାକୁ ସହଯୋଗ ନ କରିବା ଏଟା ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ସ୍ତ୍ରୀକି ସବୁ କଥା କହିଥିଲା ଆଗରୁ ସେ ହାଣିବ ବୋଲି ଯୋଜନା ରହିଥିଲା, ତାହେଲେ ସ୍ତ୍ରୀ ମଧ୍ୟ ସାଥ ଦେଇପାଇ ଥାଇପାରନ୍ତି, କାହିଁକିନା ଯେଉଁ ବୟାନ ଦେଇଛନ୍ତି ଶିବଙ୍କର ସ୍ତ୍ରୀ ତାଙ୍କୁ ନେଇ ସନ୍ଦେହ ଜାତ ହୋଇଛି। ଯଦି ଏହା ଠିକ୍ ହୁଏ, ଯଦି ସେ ଚୁଟି କାହାର ଯଦି ଜଣାପଡ଼େ ଶିବଙ୍କର ସ୍ତ୍ରୀଙ୍କର, ତାହେଲେ ଗିରଫ ହୋଇପାରନ୍ତି ଶିବଙ୍କର ସ୍ତ୍ରୀ। ତ ଯେଉଁ ଫରେନ୍ସିକ୍ ଲ୍ୟାବ୍କୁ ଯାଇଛି ତ ଆସିଲେ ହିଁ ସବୁକିଛି ଜଣାପଡ଼ିବ ଆଉ ସବୁକିଛି କ୍ଲିୟର ହୋଇଯିବ।